ଆପଣମାନେ ସମସ୍ତେ ଜାଣିଥିବେ କି ମହାରାଷ୍ଟ୍ରରେ ଯେଉଁ କେତନ ମର୍ଡର କେସ୍ରେ ମାନେ କ'ଣ କ'ଣ ସବୁ ଏବେ ଚାଲିଛି, ତା ଉପରେ କିଛି ଅପଡେଟ୍ ଆସିଛି। ଆମେ ସେ ବିଷୟରେ କିଛି ଆଲୋଚନା କରିବା। ଏନ୍ଡିଟିଭିର ଗୋଟେ ରିପୋର୍ଟ ଅନୁସାରେ ଏଥିରେ କୁହାଯାଇଛି ଯେ କି ସିଆ ଗୋଏଲ 3 ବର୍ଷର ତାଙ୍କୁ ସ୍ୱାଧୀନତା ପାଇବା ପାଇଁ ବୋଲି ସିଏ ତାଙ୍କର ମାନେ ହେବା ସ୍ୱାମୀକୁ ମର୍ଡର କରିଥିଲେ। କେତନ ଅଗ୍ରୱାଲ ହତ୍ୟା ମାମଲା ତଦନ୍ତ ସମୟରେ ଏକ ନୂଆ ଚମକପୂର୍ଣ୍ଣ ଖୁଲାସା ଖୋଲିଛି। ତଦନ୍ତକାରୀ ସୂଚନା ଅନୁଯାୟୀ, ସିଆ ଗୋଏଲ ନିଜର ବର କେତନକୁ 3 ବର୍ଷର ସ୍ୱାଧୀନତା ପାଇଁ ଉଦ୍ଦେଶ୍ୟ କରିଥିବା ସନ୍ଦେହ କରାଯାଉଛି। ମାନେ 3 ବର୍ଷ ଫ୍ରିଡମ୍ ପାଇଁ ବୋଲି ଏ ଯୋଉ ହତ୍ୟା କରିଛନ୍ତି, ଯୋଉଥିରେ କି କେତନ ବୋଲି ଯିଏକି ମର୍ଡର କରିଛି ତା ସହିତ ମିଶିକି, ସିଏ କହିଲା ଯେ ନାଇଁ, ସିଏ ତାର କ୍ୟାରିୟରକୁ ସେଟଲମେଣ୍ଟ କରିବା ପାଇଁ ବୋଲି ଆଟଲିଷ୍ଟ ତାଙ୍କୁ 3 ବର୍ଷ ଦରକାର। ଆଉ ସେଇଥିପାଇଁ ସେମାନେ 3 ବର୍ଷଟାକୁ ଘୁଞ୍ଚାଇବାକୁ ଚାହୁଁଥିଲେ। ଆଉ ସେ ଯୋଉ ଝିଅ ସିଆ, ଯୋଉ 3 ବର୍ଷ ଭିତରେ ଯଦି ତାକୁ ରାସ୍ତାରୁ, କାହିଁକି ନା ତାର ଅଲରେଡି ନଭେମ୍ବର ମାସରେ ଫିକ୍ସ ହେଇଯାଇଥିଲା ମ୍ୟାରେଜ, 3 ବର୍ଷଟାକୁ ସେମାନେ ଟିକେ ଦୂରେଇବାକୁ ଚାହୁଁଥିଲେ। ଆଉ ଯୋଉଥିପାଇଁ ସେମାନେ ମର୍ଡର କରିଦେଲେ। ଏଇଟା ଗୋଟେ ମେଇନ୍ ରିଜନ ବୋଲି କୁହାଯାଉଛି ଏଇଥିରେ। ତାପରେ ଆଉ ଗୋଟେ ଅଛି, ଯୋଉଥିରେ କି ଗୁଗଲ we two kill, ମାନେ କେମିତି ସେମାନେ ରିହର୍ସ କରିଥିଲେ କ୍ରାଇମ କରିବା ପାଇଁ ବୋଲି ରିହର୍ସାଲ କରିଥିଲେ ସିଏ ଆଉ ଚେତନ। ମାନେ ସେମାନେ ତା ପୂର୍ବରୁ ସେ ଯୋଉ ଜାଗାକୁ ଯାଇଥିଲେ ଆଉ ପ୍ରାକ୍ଟିସ କରିଥିଲେ କୋଉ ଭଳିଆ ତାକୁ ଆମେ ମର୍ଡର କରିବା। ତାଙ୍କର ଯୋଉ ରିପୋର୍ଟ ଅନୁସାରେ ସିଆ ଆଉ ଚେତନଙ୍କର ପୁରା ଫୋନକୁ ମାନେ ଫୋନକୁ ଫରେନ୍ସିକ ଲାବୋରେଟୋରୀରେ ପଠାଯାଇଛି। ସବୁ ଯେତିକି ସବୁ ଚାଟ୍, ଯାହା ଯାହା ସବୁ ଡିଲିଟ୍ ହେଇଯାଇଛି, ସେଇଟା ଅଫିସିଆଲ ମାନେ କହିଲେ। ଜୁନ 14 ତାରିଖରେ ସିଆ ଆଉ କେତନ ସେ ଯୋଉ ଫୋର୍ଟକୁ ଯାଇଥିଲେ ଆଉ ତାକୁ ଠେଲି ଦେଇଥିଲେ। କିନ୍ତୁ ସିଏ ଅଲରେଡି ସେଇଠୁ ସିଏ ଗୋଟେ ମାନେ ଗଛର ଡାଳକୁ ଧରିକିରି ରହିଯାଇଥିଲା, ଯୋଉଟା କି ଅଲରେଡି ତାର 2-3 ଟାଇମ୍ସ ତାକୁ ମାନେ ମର୍ଡର ପାଇଁ ପ୍ଲାନ୍ କରିଥିବେ। ତ ଏଇ ଯୋଉ ଜିନିଷ ଯାକ, ତାପରେ ଯେତେବେଳେ ତାଙ୍କୁ ନହେଲା, ତାପରେ ସେମାନେ case file reveal that the two had also locked in a plan C। ସେମାନଙ୍କର ପ୍ଲାନ୍ ସି ବି ଗୋଟେ ଥିଲା, ବୁଝିପାରିଲେ? ତ ଏତିକି। ଏ ଯୋଉ ମର୍ଡର କେସ୍ରେ ଆଜି ଏ ଯୋଉ ସିଆ ଆଉ ମାନେ ଚେତନ ଅଛନ୍ତି ଦି ଜଣ, ଏଇଟା ପୁରା କ୍ରାଇମର ପ୍ରପର ପ୍ଲାନ୍ କରିକିରି ତାକୁ ମର୍ଡର କରାଯାଇଛି। ଏମିତି ନାହିଁ ଯେ ବାଇଚାନ୍ସ ତାକୁ ମର୍ଡର କରାଯାଇଛି ବା ମାଇଣ୍ଡ କିଛି ଗୋଟେ ପ୍ରେସ୍ ହେଇକି। ଏଇଟା ସେମାନେ ଅଲରେଡି ଖାଲି ମ୍ୟାରେଜକୁ ଏଭଏଡ କରିବା ପାଇଁ ବୋଲି ଇଏ କରାଯାଇଛି। ଏଇ ଯୋଉ ଜିନିଷଟା ଯଦି ସେ ଝିଅଟି କି ତା ବାପା ମାଆକୁ କହିଦେଇଥିଲେ କି ଇଭେନ୍ ଯାହାକୁ ମାରିଲେ କେତନକୁ, ତାକୁ ବି ଯଦି କହିଦେଇଥିଲେ, ଏ ଭଳିଆ ପରିସ୍ଥିତି ଆଉ ସୃଷ୍ଟି ହେଇନଥାନ୍ତା କି ଗୋଟେ ମାଠୁ ତାର ପୁଅ ଏମିତି ଦୂରେ ହେଇଯାଇନଥାନ୍ତା। ତ ଆମକୁ ଆମର ସମାଜ କୁଆଡ଼େ ଯାଉଛି, ଗତି କରୁଛି, ଆମକୁ ସେଗୁଡ଼ାକ ଭାବିବାକୁ ପଡ଼ିବ। ଏ ଛୋଟିଆ ଛୋଟିଆ କଥା ନେଇକି ଆମର ଦେଶରେ ଯୋଉ ଯୋଉ ବିଭିନ୍ନ ପ୍ରକାରର ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ବହୁତ ଆଶ୍ଚର୍ଯ୍ୟଜନକ। କୋଉଥିରେ ସ୍ୱାମୀ ସ୍ତ୍ରୀକୁ ମାରୁଛି, କୋଉଠି ସ୍ତ୍ରୀ ସ୍ୱାମୀକୁ ମାରୁଛି। ଏ ଭଳିଆ ଯୋଉ ଜଘନ୍ୟ କାଣ୍ଡ ଆମର ସମାଜରେ ଘଟୁଛି, ତା ପାଇଁ ନିହାତି କିଛି ପଦକ୍ଷେପ ନେବା ଦରକାର, ଯେହେତୁ ସେଗୁଡ଼ାକ ନେଲେ ହିଁ ଆମ ସମାଜରେ କ୍ରାଇମ କମିପାରିବ। ନହେଲେ ଦିନକୁ ଦିନ ଖାଲି କ୍ରାଇମ ବଢ଼ି ବଢ଼ି ହିଁ ଯିବ। ଆପଣଙ୍କ ଏ ବିଷୟରେ କ'ଣ ମତାମତ ଅଛି, ଆପଣ ଏ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।